ଡାକ ଟିକେଟରେ ଶ୍ରୀରାମଙ୍କ ଛବି, ପ୍ରତ୍ୟେକଟି ପୃଷ୍ଠାରେ ରହିଛି ରାମଙ୍କ କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ଜାରି କଲେ ରାମ ମନ୍ଦିରର ଡାକ ଟିକେଟ। 48 ପୃଷ୍ଠାର ପୁସ୍ତକରେ ରହିଛି 20 ଦେଶର ଡାକ ଟିକେଟ। ଶ୍ରୀରାମ ଜନ୍ମଭୂମି ମନ୍ଦିର ଉପରେ ଏକ ସ୍ମାରକୀ ଡାକ ଟିକେଟ ଏବଂ ଭଗବାନ ରାମଙ୍କ ଉପରେ ଏକ ଡାକ ଟିକେଟ ପୁସ୍ତକ ଉନ୍ମୋଚନ କରିଛନ୍ତି। ଏହି ଟିକେଟରେ ରାମ ମନ୍ଦିର, ସୂର୍ଯ୍ୟ ଓ ମନ୍ଦିର ଏବଂ ଆଖପାଖରେ ଥିବା ମୂର୍ତ୍ତିଗୁଡ଼ିକୁ ମଧ୍ୟ ଦର୍ଶାଯାଇଛି। ତେବେ ଏହି ଡାକ ଟିକେଟ ମଧ୍ୟ ପରବର୍ତ୍ତୀ ପିଢ଼ିକୁ ଚିନ୍ତାଧାରା, ଇତିହାସ ଏବଂ ଐତିହାସିକ ଘଟଣା ସମ୍ପର୍କରେ ଅବଗତ କରାଇବାର ଏକ ମାଧ୍ୟମ ସାଜିବ। ବିଭିନ୍ନ ସମାଜ ଉପରେ ଶ୍ରୀରାମଙ୍କ ଆନ୍ତର୍ଜାତିକ ଆକର୍ଷଣକୁ ପ୍ରଦର୍ଶିତ କରିବା ପାଇଁ ଏହି ଷ୍ଟାମ୍ପ ବୁକ୍ ଏକ ପ୍ରୟାସ। 48 ପୃଷ୍ଠାର ଏହି ପୁସ୍ତକରେ ଆମେରିକା, ନ୍ୟୁଜିଲାଣ୍ଡ, ସିଙ୍ଗାପୁର, କାନାଡ଼ା, କାମ୍ବୋଡ଼ିଆ ଏବଂ ଜାତିସଂଘ ଭଳି ସଂଗଠନ ସମେତ 20 ଅଧିକ ଦେଶ ଜାରି କରିଥିବା ଷ୍ଟାମ୍ପ ରହିଛି। ତେବେ ଆଗାମୀ ଭବିଷ୍ୟତର ପିଢ଼ିମାନେ ଏହି ଡାକ ଟିକେଟରୁ କିଛି ଶିକ୍ଷଣୀୟ ଜିନିଷ ପାଇବେ ବୋଲି ଆଶା କରାଯାଉଛି। ରିପୋର୍ଟ ପ୍ରତିଦିନ ଟିଭି।